नमस्कार जय जगन्नाथ। देखो आम आसिक कौट पहुँचु ना कटक टाइम आसी के 10:42 अबिया कटक बुलू आपण मैंने भी आम सहित आसतु बुलिए। चारिआडू पानी गली सीधा बागै
ଜାଣିନି ବନ୍ଦ କରିଦେ ବନ୍ଦ କରିଦେ ମନ୍ଦିର ଏପଟେ ସେଟା ନା କହୁ 90 किलोमीटर वाव कटक गोविंदपुर वाव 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 एटा छिड़ा गिरा फोटो नवा हां फोटो गोटे नवा भल लागियोनी
ଲଗାଉନି। ଦେଖନ୍ତୁ ଆମେ ଆସିକି କଟକରୁ ପହଞ୍ଚିଲୁ କେଉଁଠି ନା ହଂସପାଳ। ଏଇଟା ହେଉଛି ହଂସପାଳ। ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ଦେଖନ୍ତୁ ରୋଡ଼ ଘାଟ କେମିତି ହେଇଛି, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବନି। ଆଉ ନେକ୍ସଟ ଦେଖା ହେବା ଆମେ ଭୁବନେଶ୍ୱର ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।